येन महे देवस्य सवितो परिष्टो देहे येदमो वैष्णोरवे चक्रम जेधानि दाधे पदम समो बंधुगण नरेंद्र मोदी कैबिनेट रे
ଜଣେ ଅତ୍ୟନ୍ତ ଦକ୍ଷ ଏବଂ ପାରଦର୍ଶୀ ମନ୍ତ୍ରୀ ଭାବରେ ଓଡ଼ିଶାର କେବଳ ନୁହେଁ ଭାରତର ଗୌରବ ବର୍ଦ୍ଧନ କରିଛନ୍ତି ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଆଜି ସେଠକୁ ପଦାର୍ପଣ କରିଛନ୍ତି ତେଣୁ ଆମେ ସମଗ୍ର ନୀଳଗିରିବାସୀ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। 19 ବର୍ଷର କୁଶାସନ ଭ୍ରଷ୍ଟାଚାର ଦୁର୍ନୀତି ଅତ୍ୟାଚାର ଶୋଷଣକୁ ସମାପ୍ତ କରିବା ପାଇଁ ଆପଣମାନେ ଯେ ସଂକଳ୍ପବଦ୍ଧ ହୋଇଛନ୍ତି ଆପଣମାନଙ୍କର ଉତ୍ସାହପୂର୍ଣ୍ଣ ଯୋଗଦାନ ହେଉଛି ତାର ପ୍ରମାଣ। ସାରା ରାସ୍ତା ଜନତା ଦ୍ୱାରା ଭର୍ତ୍ତି ହୋଇଛନ୍ତି, ଲୋକ ଉତ୍ସାହପୂର୍ବକ ଆବେଗପୂର୍ବକ ସ୍ୱାଗତ କରୁଛନ୍ତି, ଲୋକଙ୍କର ଆକ୍ରୋଶ ବିଜେଡି ସରକାର ବିରୁଦ୍ଧରେ ତୀବ୍ର ଭାବରେ ପ୍ରକଟିତ ହୋଇଛି। ବନ୍ଧୁଗଣ, ଏହି ସଭାକୁ ବିଫଳ କରିବା ପାଇଁ ଯେଉଁମାନେ ଚେଷ୍ଟା କଲେ ସେମାନଙ୍କ ପାଖରେ ମୁଁ କୃତଜ୍ଞ, ଯେଉଁମାନେ ଆକୁ ସଫଳ କରିବା ପାଇଁ ଚେଷ୍ଟା କଲେ ସେମାନଙ୍କ ନିକଟରେ ବି କୃତଜ୍ଞ। କାଲି ପିଲାମାନେ କହିଲେ ଆମର 5ଟା ବ୍ୟାନର ଖୋଲି ନିଆଯାଇଛି, ମୁଁ କହିଲି ତାଙ୍କୁ ଧନ୍ୟବାଦ ଜଣାଅ, ସେମାନେ ଭୟରେ ଏପରି କାମ କରୁଛନ୍ତି। ରାମାୟଣରେ ଯାତ୍ରାରେ ଡ୍ରାମାରେ ହିରୋ ଭିଲିୟନ କମେଡି ଯାତ୍ରା ନାଚବାଲା ସବୁ ରହିବେ, ଏବେ ଭିଲିୟନ ମାନେ ହିରୋ ମାନଙ୍କର ମହିମାକୁ ବଢ଼ାନ୍ତି। ଯଦି ମନ୍ଥରା କହିକି ନଥାନ୍ତେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ କିଏ ଚିନ୍ତାନ୍ତା, ରାମଚନ୍ଦ୍ର ଜଗତ ବିଖ୍ୟାତ ହେଲେ ତାଙ୍କ ପାଇଁ, ସେଥିପାଇଁ ଏସବୁ ଭିଲିୟନ ମାନେ ହିଁ ହିରୋଙ୍କର ମର୍ଯ୍ୟାଦା ବଢ଼ାନ୍ତି। ତେଣୁ ଇଏ ଗୋଟେ ଯାତ୍ରାର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ମୁଁ ସେମାନଙ୍କୁ ବି ବଧେଇ ଜଣାଉଛି ଯେ ସେମାନେ ଏବେ ଦୁଶ୍ଚେଷ୍ଟା କରିବା ଦ୍ୱାରା ଆମମାନଙ୍କର ବି ମହିମା ବଢ଼ିଛି। ଭାରତୀୟ ଜନତା ପାର୍ଟି ଆଜି ପୃଥିବୀର ସବୁଠାରୁ ବଡ ପାର୍ଟି, ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦି ଆଜି ବିଶ୍ୱର ସବୁଠାରୁ ଓଜସ୍ୱୀ ପ୍ରଭାବୀ ନେତା, ସର୍ବାଧିକ ରାଜ୍ୟରେ ଆମର ଶାସନ ଅଛି। ବନ୍ଧୁଗଣ, ଆପଣମାନେ ଉତ୍ସାହପୂର୍ବକ ଇଏ ସରକାରକୁ ଭାଙ୍ଗିବା ପାଇଁ ଗାଁ ଗାଁରେ ଇଏ ପ୍ରଚାର କରନ୍ତୁ। ବିଜେଡି ସରକାର ଦ୍ୱାରା ସବୁ ଅଫିସରେ ଆଜି ଲାଞ୍ଚ ଚାଲିଛି, ପିସି ସରକାର କେବଳ ଲାଞ୍ଚ ଖାଇବା ପାଇଁ ଏ ସରକାର ହେଇଛି। ସରପଞ୍ଚଠାରୁ ବିଡିଓ ଠାରୁ ଚେୟାରମ୍ୟାନ୍ ଠାରୁ ସମସ୍ତେ ତାଙ୍କ ଦଳରେ ଲାଞ୍ଚ ଖାଉଛନ୍ତି, ତାଙ୍କ ଏମଏଲଏ ଏମ୍ପି ମାନେ ଲାଞ୍ଚ ଖାଇକି ଜେଲରେ ରହିଲେ, ଆପଣମାନଙ୍କ ଚିଟ୍ଫଣ୍ଡର ପଇସା ଖାଇକି ସବୁ ଜେଲରେ ରହିଲେ। ବନ୍ଧୁଗଣ, ଗରିବ ଲୋକଙ୍କର ପଇସା ଖାଇକରି ଯେଉଁମାନେ ଜେଲ ଗଲେ ସେମାନେ ନେତାଜୀ ସୁଭାଷ ବସୁ ନୁହନ୍ତି, ଦେଶ ସେବା କରିକି ଯାଇନାହାନ୍ତି, ସେମାନଙ୍କୁ ଯେଉଁମାନେ ନିର୍ବାଚିତ କରିଥିଲେ ଆଜି ଲାଜରେ ମୁହଁ ଲୁଚାଉଛନ୍ତି, 4 ବର୍ଷ 5 ବର୍ଷ କାଳ ପାର୍ଲାମେଣ୍ଟରେ ପାର୍ଟି ଖୋଲି ପାରିଲେନି, ଏସବୁ ବିଜେଡି ଦଳର ନେତା। ବନ୍ଧୁଗଣ, ଚଟୁ ଆଇଁଷ ମେଣ୍ଟ ନିରାମିଷ କେମିତି ହବ, ଯେଉଁଦଳରେ ଏମଏଲଏ ଏମ୍ପି ସମସ୍ତେ ଇଏ କରୁଛନ୍ତି ତାଙ୍କ ପ୍ରତି ଦଣ୍ଡ ବିଧାନ ନାହିଁ, ତାଙ୍କ ମୁଖିଆଟା କେମିତି ସାଧୁ ହେବ। ତେଣୁ ଆସନ୍ତୁ ଆଜି ସଂକଳ୍ପ କରିବା ଯେ ଆଉ ଅତ୍ୟାଚାର ସହିବା ନାହିଁ, ଓଡ଼ିଶାରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମମାନଙ୍କୁ ଲଢ଼ିବାକୁ ପଡ଼ିବ, ଅତ୍ୟାଚାରକୁ ସମାପ୍ତ କରିବାକୁ ପଡ଼ିବ, ଗଣତନ୍ତ୍ରକୁ ବଜାୟ ରଖିବାକୁ ପଡ଼ିବ। ଆଜି ଗଣତନ୍ତ୍ର ସମାପ୍ତ ହୋଇଯାଇଛି, ନବୀନ ପଟ୍ଟନାୟକ ରାଜ୍ୟରେ ତାନାଶାହି ଶାସନ ଚାଲିଛି, ଓଡ଼ିଶାର ରାଜକୋଷକୁ ଲୁଟ୍ କରିକି ବିଜେଡି ପାର୍ଟିର ଫଣ୍ଡ ବଢ଼ାଉଛନ୍ତି। ବନ୍ଧୁଗଣ, ବିଜୁ ଯୁବ ବାହିନୀ, ଆମ ଗାଁ ଆମ ବିକାଶ, ଉନ୍ନତି, କାଳିଆ ପିଠା, ଇଏ ସବୁ ରାଜକୋଷକୁ ଲୁଟ୍ କରିକି ବିଜେଡି ସଂଗଠନ ବଢ଼ିବା ପାଇଁ, ଇଏ ତାଙ୍କ ବୋପା ଜମିଦାରୀ ନୁହେଁ, ଓଡ଼ିଶାର ସମସ୍ତ ମଠ ମନ୍ଦିର ସମ୍ପତ୍ତିକୁ ଖାଇଗଲେ, ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ସମ୍ପତ୍ତିକୁ ଖାଇଗଲେ, ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତିକୁ ଖାଇଗଲେ, ବ୍ରହ୍ମ ବିଭ୍ରାଟ କଲେ, ଏବେ ପ୍ରମାଣ ହେଇଗଲା କି ଦାରୁ ବ୍ରହ୍ମରେ ଏମାନେ ବିଭ୍ରାଟ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଏପରି କରିଛନ୍ତି ସେମାନେ କେବେ ହେଲେ ବଞ୍ଚିପାରିବେ ନାହିଁ, ଜଗନ୍ନାଥଙ୍କର କୋପ ଦୃଷ୍ଟି ଏମାନେ ସମାପ୍ତ ହେଇଯିବେ। ଆମକୁ କିଛି କରିବାର ନାହିଁ ବନ୍ଧୁଗଣ, କେବଳ ଜଗନ୍ନାଥଙ୍କର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉଚିତ, ଶଙ୍କରାଚାର୍ଯ୍ୟଙ୍କ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉଚିତ। ଜଗନ୍ନାଥ ଚାହୁଁଛନ୍ତି ବିଜେଡିର ସମାପ୍ତି ହଉ, ତେଣୁ ବିଜେଡିର ସମାପ୍ତି କରିବା ପାଇଁ ହେ ଜଗନ୍ନାଥ ଭକ୍ତମାନେ, ହେ ରାମକୃଷ୍ଣଙ୍କର ଭକ୍ତମାନେ, ହେ ଭାରତ ବର୍ଷର ନାଗରିକଗଣ, ସଚେତନ ନାଗରିକଗଣ, ଆସନ୍ତୁ ସଂକଳ୍ପ କରିବା, ଗାଁ ଗାଁରେ ବାର୍ତ୍ତା ପ୍ରଚାର କରିବା, ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ୟାକୁ ବି ପ୍ରଚାର କରିବା। ଏତିକି କହି ମୋର ବାଣୀକୁ ବିରାମ ଦଉଛି। ବୋଲ ଭାରତ ମାତା କି ବିଜେପି ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ, ଭାରତ ମାତା କି ବନ୍ଦେ। ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଯାହାଙ୍କୁ ଆପଣମାନେ ଯାହାଙ୍କର ବକ୍ତବ୍ୟ ଶୁଣିବା ପାଇଁ ଆପଣମାନେ ଧୈର୍ଯ୍ୟ ସହିତ ଏତେ ସମୟ ଅପେକ୍ଷାରତ, ଯିଏକି ଆଜିର ମୁଖ୍ୟ ଆକର୍ଷଣ ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ଓଡ଼ିଶାର ଗର୍ବ ଗୌରବ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୁଁ ବନ୍ଦେ କହିବି, ଆପଣମାନେ ଉତ୍କଳ ଜନନୀ କହିବେ, ବନ୍ଦେ ବନ୍ଦେ ବନ୍ଦେ। ଆଜି ଇଏ ପରାମର୍ଶ ପଦଯାତ୍ରାର ବିଶାଳ ଜନସଭାରେ ସଭାପତିତ୍ୱ କରୁଥିବା
ଆମ ସମସ୍ତଙ୍କର ପ୍ରିୟ ନେତା ପୂର୍ବତନ ବିଧାୟକ ସମ୍ମାନନୀୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଞ୍ଚ ଉପରେ ଉପସ୍ଥିତ ଥିବା ଦଳର ନେତ୍ରୀ ରାଜ୍ୟ ସମ୍ପାଦିକା ଭଉଣୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହା ଆମ ଦଳରେ ଏବେ ଯୋଗଦାନ କରିଥିବା ବାଲେଶ୍ୱରର ବିଶିଷ୍ଟ ଜନନେତା ସିମୁଳିଆର ପୂର୍ବତନ ବିଧାୟକ ମାନ୍ୟବର ପଦ୍ମଲୋଚନ ପଣ୍ଡା ନୀଳଗିରି ଅଞ୍ଚଳର ବିଶିଷ୍ଟ ଜନନେତ୍ରୀ ଭଉଣୀ ସୁଷମା ରାଣୀ ବିଶ୍ୱାଳ ମଞ୍ଚରେ ଉପସ୍ଥିତ ଥିବା ଭଦ୍ରକ ଜିଲ୍ଲାର ନେତା ଆଦରଣୀୟ ଦୀନବନ୍ଧୁ ନନା ମଞ୍ଚରେ ଉପସ୍ଥିତ ଥିବା ରବି ନାରାୟଣ ବେହେରା ଭଉଣୀ ସିପ୍ରା ବାଜପେୟୀ ବନ୍ଧୁ ଚନ୍ଦ୍ରଶେଖର ନନ୍ଦ ମନୀଷା ବେହେରା କମଳାକାନ୍ତ ମହାକୁଡ କରୁଣାକର ପଣ୍ଡା ତାପସ କୁମାର ମହାନ୍ତି ଲକ୍ଷ୍ମୀକାନ୍ତ ବେହେରା ମଞ୍ଚରେ ଉପସ୍ଥିତ ଥିବା ଦିଲୀପ କୁମାର ଦାସ ରମେଶ ଚନ୍ଦ୍ର ମହାନ୍ତି ସୌଦାମିନୀ ସିଂ ଶ୍ରୀମତୀ କମଳା ବିନ୍ଧାଣୀ ବୈରାଗୀ ଚନ୍ଦ୍ର ବେହେରା ପ୍ରଫୁଲ୍ଲ ଦଳେଇ ଏବେ ଏବେ ଏଠି ପହଞ୍ଚିଥିବା ସୋର ଅଞ୍ଚଳର ଆମର ନେତା ଆଦରଣୀୟ ରାକେଶ ମଲ୍ଲିକ ଆମ ଦଳରେ ଯୋଗ ଦେଇଥିବା କଂଗ୍ରେସ ଦଳର ପୂର୍ବତନ ନେତା ବନ୍ଧୁ ଶୁଭଙ୍କର ମହାପାତ୍ର ମଞ୍ଚାସୀନ ଅନ୍ୟାନ୍ୟ ନେତୃମଣ୍ଡଳୀ ଏ ଜନସଭାରେ ଉପସ୍ଥିତ ଥିବା ଆଦରଣୀୟ ଗୁରୁଜନମାନେ ମା ମାଉସୀମାନେ ଯୁବ ସାଥୀଗଣ ସାମ୍ବାଦିକ ବନ୍ଧୁଗଣ ଅନ୍ୟାନ୍ୟ ନାଗରିକ ବୃନ୍ଦ ବନ୍ଧୁଗଣ କେବେ ବି ନୀଳଗିରି ଆସିବାର ସୌଭାଗ୍ୟ ମିଳିଲେ ମୁଁ ନିଜକୁ ଧନ୍ୟ ମନେ କରେ ଆଜି ବି ମୁଁ ଧନ୍ୟ ହେଇଛି ଇଏ ସେହି ନୀଳଗିରି ମାଟି ଇଏ ସେହି ନୀଳଗିରି ମାଟି ଯିଏ ପ୍ରବଳ ପ୍ରତାପୀ ଇଂରେଜ ସରକାର ବିରୁଦ୍ଧରେ ଅନେକ ବର୍ଷ ପୂର୍ବରୁ ବିଦ୍ରୋହ କରିଥିଲା ଆନ୍ଦୋଳନ କରିଥିଲା ଅନ୍ୟାୟକୁ ସହିନଥିଲା ପ୍ରତିବାଦ କରିଥିଲା ଯେତେବେଳେ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ କରଜାତମାନେ ମିଶ୍ରଣ କରିବାର ପ୍ରସଙ୍ଗ ଆସିଲା ଆମ ଓଡ଼ିଶାର ବରପୁତ୍ର ଡକ୍ଟର ହରେକୃଷ୍ଣ ମହତାବ ଯୋଜନା ବନେଇଲେ ସେ ସମୟର ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସାଙ୍ଗରେ ଆଲୋଚନା କରି ରଣନୀତି ପ୍ରସ୍ତୁତ ହେଲା ଭାରତକୁ ମଜବୁତ କରିବା ପାଇଁ ପଡ଼ିବ ଭାରତକୁ ଦୃଢ଼ କରିବା ପାଇଁ ପଡ଼ିବ ଗଡ଼ଜାତ ମାନଙ୍କୁ ଭାରତରେ ମିଶାଇବା ପାଇଁ ପଡ଼ିବ ଆମର ସୌଭାଗ୍ୟ ଆମର ଗର୍ବ ଆମର ଅଭିମାନ ଭାରତ ବର୍ଷର ଗଡ଼ଜାତ ମିଶ୍ରଣର ଏକ ନମ୍ବର ଗଡ଼ଜାତ ଥିଲା ଏ ପବିତ୍ର ନୀଳଗିରି ନୀଳଗିରି ଓଡ଼ିଶାର ମାନ ବଢ଼େଇଥିଲା ନୀଳଗିରି ଭାରତୀୟ ଲୋକ ସଂଗ୍ରାମର ମାନ ବଢ଼େଇଥିଲା ନୀଳଗିରି ଭାରତର ସ୍ୱାଧୀନ ସଂଗ୍ରାମର ମାନ ବଢ଼େଇଥିଲା ନୀଳଗିରି ପ୍ରଜାତନ୍ତ୍ରରେ ବିଶ୍ୱାସ କରିକି ଭାରତରେ ସାମିଲ ହୋଇଥିଲା ମୁଁ ସେ ପବିତ୍ର ନୀଳଗିରିକୁ ନତମସ୍ତ କହିକି ପ୍ରଣାମ ଜଣାଉଛି ଏକବିଂଶ ଶତାବ୍ଦୀରେ ନୀଳଗିରି ଭାରତ ବର୍ଷର ଏକ ନମ୍ବର ଅଞ୍ଚଳ ହେବ ଏ ଦୃଢ ବିଶ୍ୱାସ ସହ ମୁଁ ଆପଣ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି ବନ୍ଧୁଗଣ ଆଜି ଦଳ ତରଫରୁ ଯୋଉ ପରାମର୍ଶ ପଦଯାତ୍ରା ଆୟୋଜନ କରାଯାଇଛି ମୁଁ ଆଜି ସକାଳୁ ଭଦ୍ରକ ଜିଲ୍ଲାର ଧାମନଗର ଅଞ୍ଚଳକୁ ଯାଇଥିଲେ ଆଜି ନୀଳଗିରି ଅଞ୍ଚଳରେ ପହଞ୍ଚିଛି ନୀଳଗିରିରେ ଗୁରୁଜନ ମାନଙ୍କ ଘରକୁ ଯାଇଥିଲି ମା ମାନଙ୍କ ସାଙ୍ଗରେ ମିଶିଥିଲି ଯୁବକମାନଙ୍କ ସାଙ୍ଗରେ ମିଶିଥିଲି ପରାମର୍ଶ ନୀଳଗିରି ଅଞ୍ଚଳରୁ କଣ ଅଛି ଡାକ୍ତରଖାନାରେ ଡାକ୍ତର ନାହାନ୍ତି ରାସ୍ତା ପାର୍ଶ୍ୱରେ ଆଲୋକ ନାହିଁ ଭୂମିପଟ୍ଟା
50 ବର୍ଷ ହେଲାଣି ଆମକୁ ଏଇ ବାସସ୍ଥାନ ପାଇଁ ପଟ୍ଟା ଦରକାର। ଆଉ ଜଣେ ଇଏ ଲେଖିଛନ୍ତି, ଇଶା ନେଣ୍ଡି ଗ୍ରାମର ରାଜଶ୍ରୀ ଶ୍ରୀ ଯଶମତୀ ବେହେରା ଲେଖିଛନ୍ତି, ମୋର ଜାଗା ବାଡ଼ି ଘର ଭତ୍ତା ପାଇଖିନା ଇତ୍ୟାଦି ନାହିଁ, ମୁଁ ଜଣେ ବିଧବା। ନୀଳକଣ୍ଠ ମଲ୍ଲିକ ଲେଖିଛନ୍ତି, ବିପିଏଲ୍ କାର୍ଡ ନାହିଁ କି ଜମି ନାହିଁ ଘର ନାହିଁ ଜମିହୀନ ମୁଁ ପ୍ରଜା। ରସାନନ୍ଦ ମଲ୍ଲିକ ଲେଖିଛନ୍ତି, ଗ୍ରାମୀଣ ଗୃହ ନିର୍ମାଣ ଯୋଗ୍ୟ ହିତାଧିକାରୀ ତାଲିକାରେ ମୋ ନାଁକୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ଆପଣଙ୍କଠାରେ ଗୃହ ପାଇବା ପାଇଁ ନିବେଦନ କରୁଛି। ମୁଁ ଭିନ୍ନକ୍ଷମ ହୋଇଥିବାରୁ ମୁଁ ଜାତୀୟ ଭିନ୍ନକ୍ଷମ ଭକ୍ତା ପାଇବା ପାଇଁ ଆପଣଙ୍କଠାରେ ଆପତ୍ତି କରୁଛି। ଶ୍ରୀମତୀ ଅନିମା ଦାସ ଲେଖିଛନ୍ତି, ରାଜ ବରହମପୁରର ମୋର ରେସନ କାର୍ଡ ନାହିଁ। ଦୀପ୍ତିଲତା ବେହେରା ଲେଖିଛନ୍ତି, ବାସହୀନ ଘର ନାହିଁ ରାସନ କାର୍ଡ ନାହିଁ। ପୁଷ୍ପଲତା ବେହେରା ଲେଖିଛନ୍ତି, ରାସନ କାର୍ଡ ନାହିଁ। ଶ୍ରୀମତୀ ଗୀତାମଣି ବେହେରା ଲେଖିଛନ୍ତି, ବାସହୀନ ନାହିଁ ଭଡ଼ା ଘରେ ଅଛି, ଦୟାକରି ଭଡ଼ା ଦିଅନ୍ତୁ, ରେସନ କାର୍ଡ ନାହିଁ। ବନ୍ଧୁଗଣ, ଗୋଟିଏ ସରକାର ଓଡ଼ିଶାରେ 19 ବର୍ଷ ହେଲା ଅଛି, ମନ ଭିତରେ ଦମ୍ଭ ସେ ସରକାର ଚଲାଉଥିବା ବନ୍ଧୁମାନଙ୍କର ଅଛି ଯେ ଆମେ ଲୋକପ୍ରିୟ ସରକାର, ଆମକୁ କେହି ଆଙ୍ଗୁଳି ଉଠାଇ ପାରିବେ ନାହିଁ, ଆମକୁ କେହି ପ୍ରଶ୍ନ ପଚାରି ପାରିବେ ନାହିଁ। ଆମେ କୁଆଡ଼େ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆମର, ଆମ ରାଜ୍ୟ ଦେଶର ଅନ୍ୟ ତୁଳନାରେ କୁଆଡ଼େ ଅଗ୍ରଣୀ ଅଞ୍ଚଳ, ଆଉ ଆମେ ଏକ ନମ୍ବର ରାଜ୍ୟ ଭାବେ ନିଜକୁ ପ୍ରତିପାଦିତ କରୁଛୁ। ବନ୍ଧୁଗଣ, ଯେଉଁ ରାଜ୍ୟ ନିଜକୁ ଏକ ନମ୍ବର ରାଜ୍ୟ ଭାବେ କହୁଛି, ସେ ରାଜ୍ୟରେ ବରହମପୁରରେ ନୀଳଗିରିରେ ଯେଉଁ ନୀଳଗିରିର ପ୍ରଜା ମେଲି କରିଥିଲେ ପ୍ରଜାତନ୍ତ୍ର ପାଇଁ, ଲୋକତନ୍ତ୍ର ପାଇଁ, ନିଜ ଶାସନ ପାଇଁ ଇଂରେଜ ବିରୁଦ୍ଧରେ ମେଳି କରିଥିଲେ, ସିଏ ନୀଳଗିରିର ପ୍ରଜା ଆଜି ପ୍ରଶ୍ନ ପଚାରୁଛି, ମୋତେ ଘର କେବେ ମିଳିବ, ମୋତେ ରାସନ କାର୍ଡ କେବେ ମିଳିବ, ମୋତେ ରୋଜଗାର କେବେ ମିଳିବ, ମୁଁ ସମ୍ମାନ ସହ ଜୀବନ କେବେ ବିତେଇବାର ସୁଯୋଗ ପାଇବି। ବିଧବା ସ୍ତ୍ରୀ ଲେଖୁଛି, ଭିନ୍ନକ୍ଷମ ମହିଳା ଲେଖୁଛି, ପଢୁଆ ଯୁବକ ଲେଖୁଛି, ମୋ ରୋଜଗାର କେବେ ମିଳିବ। 19 ବର୍ଷର ଶାସନକର୍ତ୍ତା ମାନେ ଦମ୍ଭ ଦେଖାଉଛନ୍ତି ଯେ ଆମେ ଏ ରାଜ୍ୟକୁ ଏକ ନମ୍ବର କରିଛୁ। ମୁଁ କିଛି ମୌଳିକ ପ୍ରଶ୍ନ ଆଜି ଦୋହରାଇବା ପାଇଁ ଚାହିଁବି, ଏ ପାଇଁ ଦୋହରାଇବା କଥା କହୁଛି। ଗତ 24 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବୀରଭୂମି ଖୋର୍ଦ୍ଧାକୁ ଆସିଥିଲେ, ପାଇକ ବିଦ୍ରୋହର 200 ବର୍ଷ ପାଳନକୁ ପୁରା କରିବା ପାଇଁ, ଉତ୍ସବକୁ ସ୍ୱୀକୃତି ଦେବା ପାଇଁ, ସ୍ୱତନ୍ତ୍ରତା ସଂଗ୍ରାମକୁ ମର୍ଯ୍ୟାଦା ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ। ଗୋଟିଏ ଜନସଭାରେ ପ୍ରଶ୍ନ ଉଠାଇଥିଲେ କିଛି କଥାକୁ ନେଇକି, କିଛି ପ୍ରସଙ୍ଗକୁ ନେଇ, ଓଡ଼ିଶା ସରକାରରେ ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କ ଆଗରେ ପ୍ରଶ୍ନ ଥିଲା, ସେ ପ୍ରଶ୍ନକୁ ମୁଁ ଆଜି ଦୋହରାଇବା ପାଇଁ ଚାହିଁବି, ଆପଣଙ୍କର ପରାମର୍ଶ ଚାହିଁବି, ଆପଣଙ୍କ ଉତ୍ତର ଚାହିଁବି। ମୁଁ ପ୍ରଶ୍ନ ପଚାରିବି, ଆପଣମାନେ ତାର ଉତ୍ତର ଦେବେ। କହିଲେ, ବନ୍ଧୁଗଣ, ଆପଣଙ୍କ ଅଞ୍ଚଳକୁ ମୋ ମା ମାଉସୀମାନେ ଏଠି ବସିଛନ୍ତି ବହୁତ ସଂଖ୍ୟାରେ, ଆପଣଙ୍କ ଘରେ ପିଇବା ପାଣି ପାଇପରେ ଆସି ସାରିଥିବ, ମା ମାନେ କୁହନ୍ତୁ। ଆପଣ, ମୁଁ ଆଉଥରେ ପ୍ରଶ୍ନ ପଚାରୁଛି, ଆପଣଙ୍କ ଘରେ ପିଇବା ପାଣି ପାଇପ ଯୋଗେ ଆସିସାରିଲାଣି? ପାଇପ ଯୋଗେ ଆସିସାରିଲାଣି? ରାଜ୍ୟ ସରକାର 19 ବର୍ଷର ଦାୟିତ୍ୱ ପରେ ବି ମୁନ୍ଦେ ପିଇବା ପାଣି ମୋ ମା ମାଉସୀମାନଙ୍କ ପାଖରେ ପହଞ୍ଚାଇ ପାରିଲେ ନାହିଁ। ଏ ଅଞ୍ଚଳ କୃଷି ଭିତ୍ତିକ ଅଞ୍ଚଳ, ଏ ଅଞ୍ଚଳ କୃଷି ଭିତ୍ତିକ ଅଞ୍ଚଳ, ଚଷା ଚାଷୀମାନଙ୍କର ଅଞ୍ଚଳ। ଏ ଅଞ୍ଚଳକୁ 3 ଫସିଲର ଜଳସେଚନ ହୋଇସାରିଲାଣି, 2 ଫସିଲର ଜଳସେଚନ ହୋଇସାରିଲାଣି,
मरुड़ी को बंद करने कम से कम एक फसल जलसेचन हो सारे सरकार जलसेचन जगे बार विफल प्रधानमंत्री प्रश्न पचार दस लक्ष हेक्टर जलसेचन कर 2014 रे दायित्व नहीं थी मु 2014 कथा छाड़ी दौ पचास्कर माने चाटुकार माने कला पहाड़ माने प्रधानमंत्री को उत्तर देले जामे मेगा लिफ्ट इरिगेशन प्रकल्प करिछु मु नीलगिरी रे माटी रे प्रश्न पचारिबा पई चाहूछि नीलगिरी रे मेगा लिफ्ट इरिगेशन प्रोजेक्ट है कि 5000 हेक्टर पानी मारिबाने मारिबाने भाई माने मारिबाने भाई माने एते जोर से कहंतु भुवनेश्वर रे बसिथिबा मारिबाने पानी खराब हेले आप अंचल कौटी जानते चिकित्सा ब्रह्मपुर जो ब्रह्मपुर हॉस्पिटल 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 निर्बोध हॉस्पिटल कहते डाक्टर नहंती डाक्टर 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 अरे जोर से कह कुंभीर कांदना कांदु थुबा नीलवर्ण श्रृगाल रूपी राधुआ मिछुआ मन कर चेला चपाटी एटी थिबे खबर भुवनेश्वर पहुंचो कुंभकर्ण निश्चय भांगो जो सरकार 19 वर्ष रहिला परे डाक्टर जोगे पारे नहीं किंतु से माटी झील जमुना मणि आशा कर्मी जत भल काम करे देशर प्रधानमंत्री नरेंद्र मोदी तक आदरी करे बंधुगण आप कहले अंचल चषा चाषी अंचल धान बिलरु खड़ा को आसला धान बिलरु खड़ा को आसला धान बिक्री करती आप धान केते रे की बिक्री होउची केते हजारे केते हजारे केते 800 हजारे सर्वाधिक 1200 धान मंडी खोलने धान मंडी सरकार धान किणुचंती ना मध्यस्थी दलाल माने धान किणुचंती किए धान किणुचे दलाल धान किणुचे क्यों बाबू एक नंबर मुख्यमंत्री कहुच लोकप्रिय सरकार कहुच नरेंद्र मोदी 1750 टंका धान क्विंटल पिछा दाम देले काहेकि आपण 1200 टंकार धान किणुचंती ये 700-500 टंका का पॉकेट को जाउची भाई माने दलाल का पॉकेट को जाउची दलाल मोदी देले टंका चासिंग का पाए नवीन बाबू टंका पठेले दलाल मानक पॉकेट ये सरकार पीबा पानी नहीं जलसेचन नहीं डाक्टर नहीं चासर उत्पादित धान किणा जाऊ नहीं बतेले भाई माने ए अंचल पिला मान को पढ़ेबा पाई सब स्कूल ले शिक्षक अछंते सब स्कूल ले शिक्षक अछंते शिक्षक मान को दरमा ठीक से मिलुचे एटी शिक्षक भाई माने लुची छपी की थिया हेतिबे शिक्षक मान को दरमा मिलुचे भाई माने आधा दिन शिक्षक मान को आंदोलन करबा पाई पडुचे भुवनेश्वर जाई ए अंचल पिला मान को बड़ बढ़िया को छुआ इंग्लिश मीडियम रे पढ़िले बालेश्वर रे पढ़िले भद्रक रे पढ़िले बारीपदा रे पढ़िले भुवनेश्वर रे पढ़िले चासी मोलिया आदिवासी दलित घर छुआ पढ़ेबा पाए स्कूल रे शिक्षक नहंती 19 वर्ष रे शासन र अहंकारी सरकार कहुची जे आमे राज्य को एक नंबर करिछु बंधुगण गोटे तथ्य मो सामना को एबे आसिला आमर
ଭାରତ ବର୍ଷରେ 600 ଜିଲ୍ଲାରୁ ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟକୁ ପରୀକ୍ଷା କରି ସେ ପିଲାର ଓଜନ କେତେ, ସେ ପିଲାର ଉଚ୍ଚତା କେତେ, ସେ ପିଲା ପୁଷ୍ଟିସାର ଖାଦ୍ୟ ପାଇଲା ନା ନାହିଁ ତାହାର ଗୋଟିଏ ସର୍ଭେ, ଗୋଟିଏ ତାଲିକା ଏବେ ସାମ୍ନାକୁ ଆସିଛି। ବନ୍ଧୁଗଣ, ଇଏ ଆବେଗର କଥା। ମୋର ପୂର୍ବଜ ନୀଳଗିରିରେ ଏ ପାଇଁ ଲଢେଇ କରିଥିଲେ। ସ୍ୱାଧୀନତାର 70-72 ବର୍ଷ ପରେ ବି ନୀଳଗିରିର ଆଦିବାସୀ ଗରିବ ଦଳିତ ପଛୁଆ ହରିଜନ ଚଷା ଚାଷୀ ଶ୍ରମିକର ପରିବାରର ଛୁଆକୁ ଦିବେଳା ପୁଷ୍ଟିସାର ଖାଇବା ମିଳିବ ନାହିଁ। 6-7 ଜିଲ୍ଲାରୁ ବାଲେଶ୍ୱର ଜିଲ୍ଲା ଆଜି 369 ନମ୍ବର ଜିଲ୍ଲା ଭାବେ ଠିଆ ହୋଇଛି। ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ରାଜ୍ୟକୁ 1 ନମ୍ବର ରାଜ୍ୟ କରିସାରିଛି। ବନ୍ଧୁଗଣ, ଆଜି ବତେଇଲେ ବନ୍ଧୁମାନ ଏ ଅଞ୍ଚଳରେ କାମଧାମ କରିବା ପାଇଁ ସମସ୍ତେ ତ ନୀଳଗିରି ରହୁଥିବେ, ବାଲେଶ୍ୱର କେହି ଯାଉନଥିବେ, ସବୁ ନୀଳଗିରିରେ କାମ ମିଳିଯାଉଛି, ବାଲେଶ୍ୱର ଯିବା ପାଇଁ ପଡୁନାହିଁ, ପଡୁଛି। ବାଲେଶ୍ୱର ଯାଉଛନ୍ତି, ରାଜ୍ୟ ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଉଛନ୍ତି। କହିଲେ ଭାଇମାନେ କାହାର ଇଚ୍ଛା? ବୁଢା ବାପା ମା, ରୋଗିଣା ବାପା ମା, ସ୍ତ୍ରୀ ପିଲା ଛୁଆ ଫିଟା ମାଟି ଛାଡ଼ି କାହାର ଇଚ୍ଛା ହୁଏ ବାହାର ରାଜ୍ୟକୁ ଯାଇକି ଦାଦନ ଖଟିବା ପାଇଁ? ଆରେ ଭାଇ, ମୋ ନୀଳଗିରି ଅଞ୍ଚଳର କାରିଗର ପାଖରେ ଏତେ ସମ୍ଭାବନା ଅଛି, ବହୁତ ପୁରୁଣା କଥା ନୁହେଁ। ଯଦି ମୋ ନୀଳଗିରି ରାଜ୍ୟ ଅଞ୍ଚଳର କାରିଗର ଅକ୍ଷରଧାମ ଭଳିଆ ବିଶ୍ୱର କୀର୍ତ୍ତି ସ୍ଥାପିତ କଲେ, କାହିଁକି ମୋର ନୀଳଗିରିର ଯୁବକ ନୀଳଗିରିରେ ରହି ତା ଘରେ ରହିକି କାମ କରିବାର ସୁଯୋଗ ମିଳିବନି? ବନ୍ଧୁଗଣ, ଏବେ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଲାଗୁ କଲେ। 5 ଲକ୍ଷ ଟଙ୍କାର ଚିକିତ୍ସା ବ୍ୟବସ୍ଥା ଭାରତ ସରକାର ସରକାରୀ ଖର୍ଚ୍ଚରୁ ପରିବାର ପିଛା କରିବେ। ଦେଶର 10 କୋଟି ଲୋକଙ୍କ ପାଇଁ, 10 କୋଟି ପରିବାର, 50 କୋଟି ଲୋକଙ୍କ ପାଇଁ ପୃଥିବୀର ସବୁଠୁ ବଡ଼ ଚିକିତ୍ସା ସେବା ବ୍ୟବସ୍ଥା କଲେ। ରାଜ୍ୟ ସରକାର, ବିଜେଡି ସରକାର, ନବୀନ ବାବୁଙ୍କ ସରକାର କହିଲେ ଯେ ଆମେ ଆୟୁଷ୍ମାନ ଭାରତକୁ ଲାଗୁ କରିବୁ ନାହିଁ ଓଡ଼ିଶାରେ, ଆମେ ଆମ ନିଜସ୍ୱ ଆଇନ ଲାଗୁ କରିବୁ। ଏ ଅଞ୍ଚଳରେ ନିଜସ୍ୱ ବ୍ୟବସ୍ଥା ଲାଗୁ ହୋଇଛି। ଭାଇମାନେ, ଆପଣମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇଲେଣି? ପାଇଲେଣି ଭାଇମାନେ? କେହି ପାଇଲେଣି ଏ ଅଞ୍ଚଳର? ଆଚ୍ଛା, ଏ ଅଞ୍ଚଳ କଥା ଛାଡ଼ିଦିଅ, ଗୋଟିଏ ଲୋକ ଆମ ଅଞ୍ଚଳରୁ କାମ କରିବା ପାଇଁ କଲିକତା ଯାଉଛି, ଆମ ଅଞ୍ଚଳରୁ ଦିଲ୍ଲୀ ଯାଉଛି, ଆମ ଅଞ୍ଚଳରୁ ସୁରତ ଯାଉଛି, ମୁମ୍ବାଇ ଯାଉଛି, ବାଙ୍ଗାଲୋର ଯାଉଛି। ସେଠି ରାଜ୍ୟ ସରକାରଙ୍କ ପ୍ରଦତ୍ତ ବ୍ୟବସ୍ଥା ଯୋଉଟା ଏପର୍ଯ୍ୟନ୍ତ ଏଠି ଲାଗୁ ହେଇନାହିଁ, ସେଟା ବି ସେ ଅଞ୍ଚଳରେ କାମ କରିବ ନାହିଁ। ଯଦି ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେଇଥାନ୍ତା, ତାହେଲେ ମୋର ଯେଉଁ ଓଡ଼ିଆ ଯୁବକମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ସେମାନେ ସେ ଅଞ୍ଚଳରେ ବି ଭଲ ଭଲ ହସ୍ପିଟାଲରେ ବୁଢା ବାପା ମାଆକୁ ଚିକିତ୍ସା କରାଇ ପାରିଥାନ୍ତେ, ସ୍ତ୍ରୀର ଚିକିତ୍ସା କରାଇ ପାରିଥାନ୍ତେ, କିମ୍ବା ଓଡ଼ିଆ ପିଲା ଦିଲ୍ଲୀକୁ ଯାଇକି ଏମ୍ସ ଭଳିଆ ଡାକ୍ତରଖାନାରେ ତା ବୁଢା ବାପା ମାଆକୁ ଚିକିତ୍ସା କରାଇ ପାରିଥାନ୍ତା। ନରେନ୍ଦ୍ର ମୋଦିଙ୍କୁ ଈର୍ଷା କରି ନବୀନ ପଟ୍ଟନାୟକ ଓଡ଼ିଶା ଲୋକମାନଙ୍କୁ ଦାଉ ସାଧିଲେ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଇଲେ ନାହିଁ। ବନ୍ଧୁଗଣ, ଗୋଟିଏ ଆଉ ପ୍ରଶ୍ନ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ, ସେ ପ୍ରଶ୍ନଟି ହେଲା ଏ ଅଞ୍ଚଳରେ ବାର୍ଦ୍ଧକ୍ୟ ଭତ୍ତା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଗାଁ ଗଣ୍ଡାର କାମଧାମ ହଉ, ଇଏ ପଲ୍ଲୀ ସଭାରେ ହଉଛି ନା ଚିଠାରେ ହଉଛି? ଜୋରସେ କହନ୍ତୁ, ଜୋରସେ କହନ୍ତୁ।
चिट्ठा योजना वाला चिट्ठा योजना वाला पिठा योजना कर चिट्ठा वाला पिठा योजना कर पिठा तंकर बासी पिठा है जीवो बासी पिठा है जीवो से पिठा भीतर कौन अच्छे से चिट्ठा बिना मिले से जो चिट्ठा कहाँ को मिले बिना रे मिले कि ये बिना टा ना करो ये बिना टा ना करो ये बिना टा ना करो पिसी चिट्ठा बाला माने पिठा करु चंते तंको बासी पिठा रे पिसी रो पूरा भरते ही गया ची ये बासी पिठा को थरो फिंगी बापा ही परिवार ना ही कोई भाई माने प्रधानमंत्री कहिले जे जो सरकार दुर्नीतिग्रस्त अच्छा कहिले भाई माने ये अंचल गरीब खटिखिया लोक चीट फंड ठकई है कि नाई ठकई है कि ठकई है कि भाई माने ये ठकी थिबा लोक माने ये पाखो मयूरभंज जने बड़ एमपी थिले एबे एबे जेल नु बाहर चंती नीलगिरी रे लोक जाईथिरे 70 वर्ष तले जेल देश को स्वाधीनता करबा पई एबे से जो एमपी बाबू पहाड़ आर पटर जाईथिले जेल को क मयूरभंज लोकंकर अधिकार पई लढ़ई कर पीसी रा पूरा चीट फंड रा टंकार लांच ने से जेल जाईथिले मु दुई दिन तले गोटिया प्रश्न पचारि छी माननीय मुख्यमंत्री को प्रधानमंत्री कहे कि जाईचंती पीसी चीट फंड खणि दुर्नीतिर दाना को दाना ओडिशा रे मिलुछ किए दउछि दाना भाई से दाना को किए दाना दउछि किए दउछि किए नबे किए दाना दउछि से दाना को किए से दाना को दाना दउछि नवीन पटनायक महाशय दाना दउछंती मु पचारली नवीन पटनायक महाशय को महाशय आपणक घरे भी गोटिए छुटिया दानव आपण पासिक रखि दे ये सरोज साहूटी किए ये सरोज साहू नामक छोट दानवटे आपणक घरे गुंची मूसा भलिया बोलुछि गुंची मूसा भलिया बोलुछि बहुत बड़ा बड़ा दानव माने बहुत बड़ा बड़ा दानव माने आज ओडिशार संपत्ति को लूट करबा काम लागिछंती एबे गत काली दुई दिन तले गोटे अघटन हैला आज ओडिशार सब खबर कागज रे से गुड़ी को बाहरी मु धन्यवाद देवी सामाजिक भाई मान को कौन खबर कागज रे बाहरी जे महाप्रभु जगन्नाथ नीति अभाव रो 14 घंटा काल उपवास रे रहिले जो सरकार महाप्रभु जगन्नाथ करो नीति भी ठीक से करी पारे नहीं से सरकार परिवर्तन हवा उचित ना नहीं कहले भाई माने परिवर्तन हवा उचित ना नहीं गोटिए कथा सामना को आसी गोटिए कथा सामना को आसी से कथा टी कही कि आज ये परामर्श यात्रा रु मु विदाय नबी गोटिए दुर्घटना गोटिए दुखद घटना 2011 मसीहा रे हेतिला पिपली अंचल गोटिए दलित झियो देबिना अत्याचारित हेतिला धर्षिता हेतिला लांछित हेतिला वो लुंठित हेतिला से झियो अभिजोग करला मते ए लोक माने धर्षण कले से लोक माने को पुलिस खुजिला लोक माने से युवक माने मिलिले शासक दल जड़े प्रभावशाली मंत्री घर प्रदीप्त महारथी से समय प्रभावशाली मंत्री घर दुईटी भर्षणकारी युवक बंदा हेले भीतर को गले सरकार बहादुर क्राइम ब्रांच को तदंत देले प्रदीप्त महारथी को इस्तफा देवा पाई पड़ा इस्तफा यही पाई देले धर्षणकारी मान को से प्रोत्साहित करथिले सुरक्षा दैथिले परवर्ती अवस्था रे क्राइम ब्रांच नवीन पटनायक को क्राइम ब्रांच पुलिस रो क्राइम ब्रांच धर्षणकारी दुर्घटना रो पीड़िता झियटी
आठ मास डाक्टर खेनारे संघर्ष करला परे प्राणवायु छाड़ा मरी गला झील क्राइम ब्रांच तदंत कला लोकंकर अपेक्षा थिला दलित परिवार मां बापर अपेक्षा थिला झील धर्षिता हला लुंठिता हला मरी भी गला न्याय मिलिबो तीन दिन चार दिन पूर्वरु न्याय आसीचे पुलिस रो क्राइम ब्रांच रो कोहलो मनोवृत्ति कारण लिपापति कारण दोषी माने कोर्ट रे निर्दोष रे खलास हेले मु वक्तव्य तीन जनकर सुनुथली जने अलाजुक संतोष उपाध्याय संतोष उपाध्याय नामक जने कुलांगर ओडिया माटी रा जने कुलांगर पिला आज पुलिस महकुमार बड़ अधिकारी है कुलांग संतोष उपाध्याय महाशय आपणकर अयोग्यता आपणकर ओडिशार हरिजन दलित परिवार प्रति जो घृणार मनोभाव आपणकर वक्तव्य प्रकाशित हो कौन ना क्राइम ब्रांच ऊपर कोर्ट को जीव उत्तर दिया तले कोर्ट ले छाड़ कहे के ऊपर कोर्ट कथा कह नहीं तुम्हें से दलित मां दलित झीर मां तार बापा कहते आमको ओडिशार पुलिस उपरे विश्वास नहीं सीबीआई इंक्वायरी करो नवीन बाबू आपण को जदि तीर मात्र नैतिकता थाए मु नीलगिरी माटी रो ओडिशार 4.5 कोटी लोकन को तरफ रो आपण को हाथ जोड़े करबर्थ निवेदन करूची जदि नैतिकता थाए नवीन बाबू वेबिनार केस को सीबीआई को दे दियंतु सच्चाता सीबीआई को अपन दे दियंतु बंधुगण कटा घारे चुनो देला भलिया कटा घारे चुनो देला भलिया प्रदीप्त महारथी मंतव्य देले वेबिनार आत्मा को शांति मिलला वेबिनार आत्मा को शांति मिलला ए पाई ताकू धर्षिता करथिबा ताकू मरिबा पाई बाध्य करथिबा दुई जन तांका समर्थकन को नवीन पटनायक पुलिस क्राइम ब्रांच संतोष उपाध्याय का भलिया दुर्नीतिग्रस्त भ्रष्ट अफिसर का योजना छाड़ी देला एटा न्याय मिलला नवीन पटनायक का मंत्री का भाषा रे दलित झील पाई ताठ अधिका दुखदायक मंतव्य आउ जने पारिबा पणिया मंत्री को आसिला महेश्वर महंती कौन है गला कौन भूल है गला एते राजनीति कहे के करा जाउचे कोर्ट मंतव्य दैचे झीटी धर्षिता हो पछे मरी जाऊ पछे आम समर्थक छाड़ पाइबा दरकार बंधुगण मु प्रश्न आज नीलगिरी को पचारिबा पई आसी नीलगिरी आज जवाब मागो आज ब्रह्मपुर जवाब मागो बालेश्वर जवाब मागो अरे जो बालेश्वर फकीर मोहन सेनापति के नेतृत्व रे बागा जतीन का साहस रे नीलगिरी रे प्रजा मेरी रे जवाब मांगी थिला ब्रिटिश साम्राज्य को आज से नीलगिरी एकविंश शताब्दी रे ये कुंभकर्ण मान को जवाब मांगो जवाब मांगिबो जो सरकार बिंदुए जमी को जल पहुंचो नहीं मुंदे पानी मां मान को दो नहीं जो सरकार बिजली पहुंचो नहीं जो सरकार डॉक्टर पहुंचो नहीं जो सरकार कुपोषण करुचे जो सरकार धान बिक्री रे दलाल मान को पसुचे जो सरकार जगन्नाथ को भोग लगे पारुनी जो सरकार दलिता झील को प्रपीड़ित कला पर गर्वित होचे से सरकार को जवाब मांगिबा उचित ना नहीं कहले भाई माने जवाब मांगिबा कि नहीं कहले भाई माने जवाब देबे ना नहीं समय कहले भाई माने परिवर्तन दरकार परिवर्तन करके ओडिसा रे मोदी सरकार आसीबा ना नहीं कहले भाई माने मोदी सरकार को आनिबा कि नहीं कहले भाई माने ओडिसा रे परिवर्तन हबा ना नहीं कहले भाई माने मु ए निवेदन करिबार आपन माने सुजोग देले निश्चित भाबे 2019 मसिया रो निर्वाचन रे ओडिसा रे ये भ्रष्ट अपारग स्थानु संवेदनहीन मिछुआ सरकार को बदलेबा पई पड़िबो आज ये परिवर्तन समावेश
परामर्श सभार यही निष्कर्ष भारत माता की भारत माता की भारत माता की वंदे वंदे वंदे। बहुत बहुत धन्यवाद। ବର୍ତ୍ତମାନ ମହିଷାସୁରୀ ସ୍ୱୟଂସେବିକା ଗୋଷ୍ଠୀର ଜଣେ ଅତ୍ୟନ୍ତ ପ୍ରବୀଣ ନେତ୍ରୀ ଆମର ଅନିତା ଦିଦି ମାନ୍ୟବର ମନ୍ତ୍ରୀଙ୍କୁ ତାଙ୍କର ହାତ ତିଆରି ଲଡ଼ୁ ବାଦାମ ଗୁଡ଼ର ଲଡ଼ୁ ଉପହାର ଦେଉଛନ୍ତି। ଭାଷଣ ଭଲ ଲାଗୁଛି।